এই ମାଙ୍କଡ, ତୁ କଣ ଏକୁଟିଆ କଦଳୀ ଖାଇ ଦଉଛୁ? ସେଇ କଦଳୀଟା ମତେ ଦେ। ଆରେ ଆରେ ଶିଆଳ ଭାଇ, ତମେ କଣ ମୋ କଦଳୀଟା ଛଡେଇକି ନେଇଗଲ? ଦିଅ ମୋ କଦଳୀ। ମୁଁ ଏଇ କଦଳୀଟା ଦେବିନି, ତୁମର କଣ କରିବୁ? ଶିଆଳ ଭାଇ, ତମେ ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛ, ଏଇଟା ତମେ ଠିକ କରୁନ। ମାଙ୍କଡ, ତୋର ତ ବହୁତ ବଡ ବଡ କଥା। ରହ, ତତେ ଏବେ ମୁଁ ଗୋଟେ ଗୁଇଠା ମାରୁଛି। ଦୁଷ୍ଟ ଶିଆଳ, ତୁ ମତେ ଗୋଇଠା ମାରିଦେଲୁ। ରହ, ତତେ ଦିନେ ନା ଦିନେ ନିଶ୍ଚୟ ଦଣ୍ଡ ଦେବି। ଏମିତି ଭାବରେ ଶିଆଳଟି ସବୁଦିନେ ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଏ। ଆରେ ବା, ଏଇ ମାଙ୍କଡଠୁ କଦଳୀ ଛଡେଇକି ଖାଇବାରେ ତ ମଜା ଆସିଗଲା। ଏବେ ମୁଁ ଯାଏ ଏଇ ଗଛ ତଳେ ଟିକେ ଶୋଇପଡେ। ଆରେ ଆରେ, ଏଇ ଜଙ୍ଗଲର ପଶୁ ପକ୍ଷୀ ମାନେ ଦଳ ହେଇକି କୁଆଡେ ଯାଉଛନ୍ତି? ମୁଁ ଯାଉଛି, ଚାଲ ତାଙ୍କ ପଛରେ ପଛରେ ଯିବି, ଆଉ ଦେଖିବି ଏମାନେ କୁଆଡେ ଯାଉଛନ୍ତି। ଶୁଣ ସମସ୍ତେ, ସେଇ ଦୁଷ୍ଟ ଶିଆଳ ତ ଆମ ପାଖରୁ ସବୁଦିନେ ଖାଦ୍ୟ ଛଡେଇକି ଖାଉଛି। ଏକଥା ସବୁ ବାଘ ଆମକୁ କହିବାକୁ ପଡିବ। ଆରେ ହଁ, ସବୁଦିନେ ତ ସେଇ ଦୁଷ୍ଟ ଶିଆଳ ଆମ ମାନଙ୍କଠୁ ଖାଦ୍ୟ ଛଡେଇକି ନେଇଯାଉଛି। ଏମିତି ହେଲେ ତ ଆମେ ଭୋକ ଉପାସରେ ମରିଯିବା। ଆମକୁ ତ କିଛି କରିବାକୁ ପଡିବ। ଆରେ ଆରେ, ଏଠି ସବୁ ପଶୁ ପକ୍ଷୀ ମାନେ କଣ ପାଇଁ ଭିଡ କରିଛନ୍ତି? ମୁଁ ଯାଇକି ଦେଖେ। ଆରେ ତମ ସମସ୍ତଙ୍କର କଣ ହେଇଛି? ତମେ ମାନେ ଏଠି କଣ ପାଇଁ ଭିଡ କରିଛ? ବାଘ ଆମ, ସେଇ ପଲଟୁ ଶିଆଳର ଦୁଷ୍ଟାମି ସବୁଦିନେ ବଢି ଚାଲିଛି। ତମ ମାନଙ୍କର କଣ ହେଇଛି? ମତେ ସବୁ ଖୋଲିକି କୁହ। ବାଘ ଆମ, ପଲଟୁ ଶିଆଳ କିଛି କାମ ଦାମ କରେନି। ସେ ଖାଲି ଗଛ ତଳେ ଆରାମରେ ଶୋଏ, ଆଉ ଆମଠୁ ଖାଦ୍ୟ ଛଡେଇକି ଖାଏ। ସେଥିପାଇଁ ଆମେ ଟିକେ ଆଉ ଭଲ କି ଖାଇବା ପାଉନୁ। ସବୁବେଳେ ଭୋକ ଉପାସରେ ରହୁଛୁ। ବାଘ ଆମ, ତମେ କିଛି କର, ନହେଲେ ସେଇ ପଲଟୁ ଶିଆଳ ଆମକୁ ଭୋକରେ ମାରିଦେବ। ଆରେ ତୁ ସତ କହୁଛୁ ତ? ହଁ ବାଘ ଆମ, ସତ କଥା। ସେଇ ପଲଟୁ ଶିଆଳ ସବୁଦିନେ ଆମଠୁ ଖାଦ୍ୟ ଛଡେଇକି ନେଇଯାଏ, ଆଉ ଆମକୁ ଭୋକରେ ରଖିଦିଏ। ବାଘ ଆମ, ସେଇ ଦୁଷ୍ଟ ଶିଆଳକୁ ଦଣ୍ଡ ଦିଅ। ଓ ଆଚ୍ଛା, ଏମାନେ ତାହେଲେ ସମସ୍ତେ ମୋ ନାଁରେ କମ୍ପ୍ଲେନ କରିବା ପାଇଁ ଆସିଛନ୍ତି। ବାଘ ଆମ, ତମେ କିଛି ଜଲ୍ଦି ଜଲ୍ଦି କର, ନହେଲେ ଆମେ ସବୁ ଭୋକରେ ମରିଯିବୁ। ହଉ ଠିକ ଅଛି, ତମେ ମାନେ ଏବେ ନିଜର ନିଜର ଘରକୁ ଯାଅ। ମୁଁ ସେଇ ଦୁଷ୍ଟ ଶିଆଳକୁ ଜଙ୍ଗଲରୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛି। ମୋ ନାଁ ବି ପଲଟୁ। ମୁଁ ବି ଦେଖୁଛି ମତେ ଏଇ ଜଙ୍ଗଲରୁ କିଏ ବାହାର କରୁଛି। ଆରେ ଆରେ, ଏଇ ଡାଳଟା କଣ ହଲୁଛି? ଇ ବାବାରେ, ଏଇ ଡାଳଟା ତ ଭାଙ୍ଗିଗଲା। ମୁଁ ତ ଏଇଠି ପଡିଦେଲି। ବାଘ ଆମ, ଦେଖ ଦେଖ, ଏଇ ପଲଟୁ ଶିଆଳ ଆମ କଥା ଲୁଚିକି ଶୁଣୁଥିଲା। ବାଘ ଆମ, ୟାକୁ ଜମା ଛାଡନି। ଏଇ ଦୁଷ୍ଟ ଶିଆଳ, ମୁଁ କଣ ଶୁଣୁଛି? ତୁ ପରା ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛୁ। ବାଘ ଆମ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ତୁ କିଛି ବୁଝିପାରୁନୁ? ରହ,
ତତେ ମୁଁ ଏବେ ଭଲ କି ବୁଝଉଛି। ନା ନା ବାଘ ମାମୁଁ, ବୁଝିଗଲି ବୁଝିଗଲି। ଏଇ ଦୁଷ୍ଟ ଶିଆଳ, ତୁ ଯେତେ ଜଲ୍ଦି ପାରୁଛୁ ଏଇ ଜଙ୍ଗଲ ଛାଡିକି ପଳା। ତତେ ଯଦି ମୁଁ ଆଉ ଏଇ ଜଙ୍ଗଲରେ ଦେଖିଛି, ତତେ ଏଇ ମାଟିରେ ଖୁଡିକି ପୋତି ଦେବି। ବାଘ ମାମୁଁ, ମୋର ଭୁଲ ହେଇଯାଇଛି। ମୁଁ ଆଉ କାହାଠୁ ଖାଦ୍ୟ ଛଡେଇକି ଖାଇବେନି। ମତେ କ୍ଷମା କରିଦିଅ। ନା ନା ବାଘ ମାମୁଁ, ୟାକୁ ଜମା କ୍ଷମା କରନି। ଇଏ ଆଉ ଥରେ ଆମଠୁ ଖାଦ୍ୟ ଛଡେଇକି ଖାଇବ। ଏଇ ଦୁଷ୍ଟ ଶିଆଳ, ତତେ କ୍ଷମା ନାହିଁ। ତୁ ଏଇଠୁ ଜଲ୍ଦି ପଳା। ଏଇ ଆଉ ଚିନ୍ତା କରନି। ଶିଆଳ ତ ଜଙ୍ଗଲ ଛାଡିକି ପଳେଇଲା। ତମେ ମାନେ ଏବେ ନିଜର ନିଜର ଘରକୁ ଯାଅ। ବାଘ ମାମୁଁ ତ ଶିଆଳକୁ ଜଙ୍ଗଲରୁ ବାହାର କରିଦେଲା। ଏବେ ଆମେ ଟିକେ ଶାନ୍ତିରେ ରହିବା। ଏଇ ଚାଲ ଚାଲ, ଏବେ ଆମେ ଘରକୁ ଫେରିଯିବା। ମୁଁ ଆଉ ଥରେ ଆସିବି। ଏଇ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ଆରେ ଆରେ, ଏଇଠି ତ ଗୋଟେ ବାଘ ମରିକି ପଡିଛି। ମୋ ମୁଣ୍ଡ ଗୋଟେ ବୁଦ୍ଧି ଆସିଛି। ମୁଁ ଯାଉଛି ମଲା ବାଘ ଦେହରେ ପଶିଯିବି। ଆଉ ବାଘ ନାଁରେ ସମସ୍ତଙ୍କୁ ଡରେଇକି ତାଙ୍କଠୁ ଖାଦ୍ୟ ଛଡେଇକି ଖାଇବି। ଆରେ ବା, ମୁଁ ତ ଏଇ ମଲା ବାଘ ଦେହରେ ପଶିକି ପୁରା ବଞ୍ଚିଲା ବାଘ ପରି ଦେଖାଯାଉଛି। ଏଇ କୁମ୍ଭୀର, ତୁ ଏଇ ମାଛ ଗୁଡାକୁ ନେଇକି କୁଆଡେ ଯାଉଛୁ? ଏଇ ମାଛ ଗୁଡା ମତେ ଦେ। ବାଘ ମାମୁଁ, ଏଇ ମାଛ ଗୁଡା ମୁଁ ବହୁତ କଷ୍ଟରେ ଧରିଛି। ଏଇ ମାଛ ଗୁଡା ତମେ ମତେ ମାଗୁଛ? ଏଇ ତୁ କଣ ମତେ ମାଛ ଦେବୁ? ମୁଁ ତୋଠୁ ମାଛ ଛଡେଇକି ନେଇଯିବି। ଦେ, ଏଇ ମାଛ ଗୁଡା ମତେ ଦେ। ଆରେ ବା, ମାଛ ଖାଇବାରେ ତ ମଜା ଆସିଗଲା। ଏବେ ମୁଁ ଯାଏ ଏଇ ଗଛ ତଳେ ଟିକେ ଶୋଇପଡେ। ଆରେ ବା, ସକାଳ ତ ହେଇଗଲା। ଏବେ ମୁଁ ଯାଉ ଏଇ ଜଙ୍ଗଲରେ ବୁଲିବି। ଆଉ ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଇବି। ଆରେ ଏଇ ମାଙ୍କଡ ମୋ ନାଁରେ କମ୍ପ୍ଲେନ କରିଥିଲା ନା? ମୁଁ ଯାଉଛି ଏଇ ମାଙ୍କଡକୁ ଟିକେ ମଜା ଚଖେଇବି। ଏଇ ମାଙ୍କଡ, ତୁ କଣ ଖାଉଛୁ ମତେ ଦେ। ଏଇ ନିଅ ବାଘ ମାମୁଁ। ଏଇ ମାଙ୍କଡ, ତୋ ଲାଞ୍ଜଟା କେତେ ସୁନ୍ଦର ହେଇଛି ରେ। ତୋ ଲାଞ୍ଜଟା ମତେ ଦେ। ବାଘ ମାମୁଁ, ମୋ ଲାଙ୍ଗୁଡରେ ହାତ ଲଗାଅନି, ନହେଲେ ଭଲ ହବନି। ଏଇ ମାଙ୍କଡ, ତୁ କଣ ମତେ ଧମକ ଦଉଛୁ? ରହ, ତତେ ମୁଁ ଏଇ ଗଛରେ ଟାଙ୍ଗି ଦଉଛି।
ବାଘ ଆମ ଏଇ ଗଛରେ ମତେ ଟାଙ୍ଗନି, ଏଇ ଗଛରୁ ମତେ ଓହ୍ଲେଇ ଦିଅ। ଏଇ ତୁ ଏଇଠି ଟଙ୍ଗାଇକି ଥା, ମୁଁ ଚାଲିଲି। ଆରେ ମାଙ୍କଡ, ତତେ ଏଇ ଗଛରେ କିଏ ଟାଙ୍ଗି ଦେଇଛି? କାହାର ଏତେ ବଡ ସାହସ? ମୁଁ ଏଇ ଜଙ୍ଗଲରେ ଥାଉ ଥାଉ ତତେ ଏଇ ଗଛରେ କିଏ ଟାଙ୍ଗି ଦେଇଛି? ବାଘ ଆମ ତମେ ତ ଏଇ ଗଛରେ ମତେ ଟାଙ୍ଗି ଦେଇକି ଯାଇଥିଲ, ଆଉ କାହାକୁ କହୁଛ? ଆରେ ମାଙ୍କଡ, ତୁ କଣ ପାଗଳ ହେଇଯାଇଛୁ କି? ମୁଁ ତତେ ଗଛରେ କାହିଁକି ଟାଙ୍ଗିବି? ତୁ କଣ ମତେ ଏମିତି କହୁଛୁ? ବାଘ ଆମ ତମେ ଯଦି ମତେ ଗଛରେ ଟାଙ୍ଗିନ, ତାହେଲେ ମତେ ଏଇ ଗଛରେ କିଏ ଟାଙ୍ଗିଲା? ଏଇ ମାଙ୍କଡ, ତୁ କଣ କହୁଛୁ ଭଲ କି କହ? ଓ ଆଚ୍ଛା, ଏଇ ଜଙ୍ଗଲକୁ ଆଉ ଗୋଟେ ବାଘ ଆସିଛି। ସିଏ ମୋ ନାଁ କହିକି ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛି। ଯେମିତି ହେଲେ ବି ସେଇ ବାଘକୁ ଆମକୁ ଧରିବାକୁ ପଡିବ। ଏଇ ମାଙ୍କଡ, ସେଇ ବାଘକୁ ଧରିବା ପାଇଁ କିଛି ଉପାୟ ଚିନ୍ତା କର। ବାଘ ଆମ ମୋ ପାଖରେ ଗୋଟେ ବୁଦ୍ଧି ଅଛି, ଶୁଣ। ହଉ ମାଙ୍କଡ, ଚାଲ ତାହେଲେ ଏମିତି କରିବା। ସବୁଦିନେ ତ ଖାଦ୍ୟ ଛଡେଇକି ଖାଇବାରେ ମଜା ଆସୁଛି, ଏମିତି କେତେ ଦିନ ଚାଲିବ? ହଉ, ଯେତେ ଦିନ ଚାଲୁଛି ଚାଲୁ, ତାପରେ ଦେଖାଯିବ। ଆରେ ଆରେ, ଏଇଠି ଆଉ ଥରେ କଣ ମାଙ୍କଡ ଅଙ୍ଗୁର ଖାଇଲାଣି? ମୁଁ ଯାଏ, ଏଇ ମାଙ୍କଡକୁ ଟିକେ ହଇରାଣ କରେ। ଏଇ ମାଙ୍କଡ, ମୋର ଏଇଠି ଭୋକରେ ପେଟ ଜଳିଲାଣି। ତୁ ଏଇଠି ବସିକି ଅଙ୍ଗୁର ଖାଉଛୁ? ଦେ, ଏଇ ଅଙ୍ଗୁର କୁଡ଼ି ମତେ ଦେ। ଏଇ ଅଙ୍ଗୁର କୁଡ଼ି ମୁଁ ଦେବିନି, ତମେ ଯାହା କରିବା କଥା କର। ଏଇ ମାଙ୍କଡ, ତୋର ତ ବହୁତ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ। ଦେଖିବୁ ଏବେ ମୁଁ ତୋର କଣ କରିବି। ଆରେ ବାପରେ, ଏଇଟା ତ ଆଉ ଗୋଟେ ବାଘ। ଇଏ ମୋ ନାଁ କହିକି ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛି। ମୁଁ ଯାଏ, ଏଇ ବାଘକୁ ଧରେ। ଏଇ ଦୁଷ୍ଟ ବାଘ, ତୁ କିଏ? ମୋ ଜଙ୍ଗଲକୁ ଆସିକି ମୋ ପଶୁ ପକ୍ଷୀ ମାନଙ୍କୁ ହଇରାଣ କରୁଛୁ। ଆରେ ଆରେ, ଏଇ ବାଘ ଆମକୁ କୁଆଡୁ ଆସିଲା? ଏବେ ମୁଁ ଧରା ପଡିଯିବିନି ତ? ନା ନା, ମୁଁ ଧରା ପଡିବିନି। ମୁଁ ଏଇ ବାଘକୁ ଡରେଇ ଦିଏ। ଏଇ ଦୁଷ୍ଟ ବାଘ, ତୁ କୁଆଡୁ ଆସିଛୁ? ତୁ ପରା ମୋ ନାଁ କହିକି ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଛୁ। ତୁ ଚୁପଚାପ ଏଇ ଜଙ୍ଗଲରୁ ପଳା, ନହେଲେ ତତେ ମୁଁ ମୁଳିକି ଫିଙ୍ଗିଦେବି। ଏଇ ତୁ ମୋର କଣ କରିବୁ? ମୁଁ ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଇବି। ତୁ ମୋ ରାସ୍ତାରୁ ହଟିଯା, ନହେଲେ ତତେ ବି ମୁଁ ଛାଡିବିନି। ଏଇ ଦୁଷ୍ଟ ବାଘ, ତୋର ତ ବହୁତ ସାହସ। ତୁ ମୋ ମୁହଁରେ ଜବାବ ଦଉଛୁ। ରହ, ତତେ ମୁଁ ଏବେ ଭଲ କି ମଜା ଚଖଉଛି। ଆରେ ଶିଆଳ, ତୁ? ଇ ବାବାରେ, ବାଘ ଆମ ତ ସବୁ ଜାଣିଗଲା। ଏଠୁ ମୁଁ ଜଲ୍ଦି ପଳାଏ, ନହେଲେ ବାଘ ଆମ ମତେ ଛାଡିବନି। ଏଇ ଦୁଷ୍ଟ ଶିଆଳ, କୁଆଡେ ପଳଉଛୁ? ରହ ରହ। ଓ ଆଚ୍ଛା, ଏଇ ମୋଲା ବାଘ ଦେହରେ ଦୁଷ୍ଟ ଶିଆଳ ପଶିକି ମୋ ନାଁ କହିକି ସମସ୍ତଙ୍କଠୁ ଖାଦ୍ୟ ଛଡେଇକି ଖାଉଥିଲା।
ବାଘ ମାମୁଁ, ଏଇ ଦୁଷ୍ଟ ଶିଆଳକୁ ଆଉ ପାରି ହେବନି।